ତାଙ୍କର ହସ ହସ ମୁହଁ ହିଁ ମୋର ଦୁର୍ବଳତା ଆଉ ସାହସ ବି। ତାଙ୍କର ଏହି ହସ ହିଁ ମୋତେ ଜୀବନର ସବୁ ଦୁଃଖ କଷ୍ଟ ସହ ଲଢ଼ିବା ପାଇଁ ସାହସ ଦିଏ। ତାଙ୍କ ହସ ହିଁ ତାଙ୍କୁ ଏ ଦୁନିଆର ସବୁଠୁ ସୁନ୍ଦର ମଣିଷ କରି ତିଆରି କରିଛି। अरे प्रत्युष देख देख तू मुह देख छी छी केते खराब देखा जाउ छी छी तोरे मुह को देखले संध्या तते केमिति पसंद करिवे हां तोम देव तो मुह को चाहिबे नी ना संध्या पे तते घृणा करिवे बहुत घृणा करिवे तू एबे संध्या कर पसंद केमिति रहिबु ପ୍ରତ୍ୟୁଷ କୁଆଡ଼େ ଚାଲିଗଲେ? ଆଉ ଗୋଟେ କ'ଣ ସାଉଣ୍ଡ ହେଲା ପରି ଲାଗିଲା। କୁଆଡ଼େ ଚାଲିଗଲେ? ହେ ଭଗବାନ, ଏତେ ସକାଳୁ ମୋତେ କିଛି ନ କହି କୁଆଡ଼େ ଚାଲିଗଲେ ସିଏ? କଣ ହେଲା? ମଲ୍ହାର ପ୍ରତ୍ୟୁଷ କୁଆଡ଼େ ଚାଲି ଯାଇଛନ୍ତି। ହ୍ୱାଟ କଣ କହୁଛ ତମେ? ଚାଲ ମୋ ସାଙ୍ଗରେ। ପ୍ରତ୍ୟୁଷ କଣ ହେଲା? ବାବା ପ୍ରତ୍ୟୁଷ କୁଆଡ଼େ ଚାଲି ଯାଇଛନ୍ତି। ଚାଲି ଯାଇଛି ମାନେ କୁଆଡ଼େ ଚାଲି ଯାଇଛି? ହଁ ସନ୍ଧ୍ୟା, ତମେ ଏତେ ବ୍ୟସ୍ତ କ'ଣ ପାଇଁ ହଉଛ? ଏଇଠି କୋଉଠି ଥିବେ? ନହେଲେ ଜଗିଂ କରିବାକୁ ଯାଇଥିବେ। ଆରେ ଏ ତ କେବେ ଜଗିଂ କରିବାକୁ ଯାଇନି, ମୁଁ ସବୁଆଡେ ଖୋଜି ସାରିଲିଣି ହେଲେ ସେ କୋଉଠି ବି ନାହାନ୍ତି। ଠିକ ଅଛି, ତୁ ବ୍ୟସ୍ତ ହେଲା ସନ୍ଧ୍ୟା, ଆମେ ଖୋଜୁଛୁ। Oh।
प्रत्युष तुम एठी प्रत्युष एठी कौन करछ जाडू जा जा जाडू प्रत्युष एठी कौन करछ प्रत्युष तुम मुह एमती कौन हो जाइछि छी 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 नहीं नहीं प्रत्युष देख किसी माइंड करनी सत्य तुम मुहटा को देखी देना भारी भय लगुच से मुहटा कि भयंकर देखा जा संध्या रह सुन प्रत्युष मुहटा देख लु ना घा गुड़ा तो कते बढ़ी जाए जी रे देखले भारी घृणा लगुच पास आंटी आउ किछ कहतनी मत खाली एति कहतु प्रत्युष कोठी प्रत्युष संध्या गाड़ी बस जा संध्या खोज जेते खोजिले भी तू आउ सेई प्रत्युष को फेरी पाइबुनि जहार हस हस मुह तू भल पाउथिलु एबेठू तू कष्ट पाइबु संध्या कष्ट पाइबु आउ तोर से कष्ट देखी मु हसीबी बहुत हसीबी अंजलि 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 को मो मान इज्जत को माटी रे मिसै देला परे आछिछु कोन मते थट्टा करबा को मो झियो को मो घरु नै जाई ए संपूर्ण संगर तू टक्कर देछु टक्कर देखो तो अंजलि चुप ओ अंजलि कि तू मोठो छड़े नै मते देति कि कष्ट देछु आदि मो तो देति कि कष्ट देबे अबे काली का टोपा तू କାଲ ଚିପି ଦେଲେ ତ କାଲରୁ କ୍ଷୀର ବାହାରି ପଡ଼ିବ ଶମ୍ଭୁନାଥକୁ ତୁ ବଦମାସୀ ଶିଖାଉଛୁ ଶମ୍ଭୁନାଥର ବଦମାସୀ ତୁ ଦେଖିଲୁ ସହରର ଛାତି ଉପରେ ଏ ଶମ୍ଭୁନାଥ ବଦମାସୀ କିଣି କରି ନିଜକୁ ଛିଡ଼ା କରିଛି ତୋ ବୋପାର ବହୁତ ପଇସା ଅଛି ନା ବହୁତ ପଇସା ଦେଖିବି ଦେଖିବି ତୋ ବୋପା କେତେ ପଇସା ଖର୍ଚ୍ଚ କରି ଆଜି ତୋତେ ବତେଇବ ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ ନାଇଁ କିଛି ଶୁଣିବିନି ମୁଁ ଆଜି କେବଳ ମୁଁ କହିବି ତୁ ଶୁଣିବୁ ଯେପର୍ଯ୍ୟନ୍ତ ଅଞ୍ଜଳି ଏ ଘରକୁ ଫେରିନି ସେ ପର୍ଯ୍ୟନ୍ତ ତୁ ବି ଏ ଘରୁ କୁଆଡ଼େ ଯାଇପାରିବୁନି କହ ଆମେ କହ ମୁଁ ଅଞ୍ଜଳି କାହିଁ ତମର କ'ଣ ଅଞ୍ଜଳି ଘରକୁ ଫେରିନାହାନ୍ତି Thank you.
प्रत्युष कुआडे पळेले ताकरे हस हस मुह ही मोर दुर्बलता आउ साहस भी ताकर एही हस ही मते जीवन सब दुख कष्ट सह लड़ीबा पई साहस दी एहे तम मुह एमती कोनी जीजी संध्या व्यस्त हुए प्रत्युष मिलजे जी कड़े केजाणी मल्हार मत लगुच प्रत्युष एमती आम ठू दूरे जावाक चाहूँ रिलैक्स संध्या प्रत्युष एमती के करें ଶେଷ ଥର ପାଇଁ ପଚାରୁଛି କହ ମୋ ଅଞ୍ଜଳି କାହିଁ ମୁଁ ତ କହିନି ଅଞ୍ଜଳି କୋଉଠି ଅଛି ସତରେ ମୁଁ ଜାଣିନି ଆଜି ଜାଣିବୁ ତୁ ଆଜି ଜାଣିବୁ ଗୋଟେ ଗରିବ ସାଧାରଣ ମଣିଷର ମା ନିଜ ସହିତ ଖେଳ ଖେଳି ତାକୁ ବଦନାମ କରିବାକୁ ଚେଷ୍ଟା ହେଲେ ତା ପରିଣାମ କ'ଣ ହୁଏ ତୁ ମରିବା ପର୍ଯ୍ୟନ୍ତ ମୁଁ ତୋତେ ଏମିତି ଭାବୁଥିବି ଏମିତି ଭାବୁଥିବି କୋଉ କଥା ମୋତେ ଯଦି ମୋ ଝିଅ ମୋ ବିଶ୍ୱାସ ଭାଙ୍ଗି ତୋ ସହିତ ଚାଲି ଯାଇପାରିଲା ତାହେଲେ ତତେ ମୁଁ ବିଶ୍ୱାସ କରିବିନି ଭାବୁଛୁ କେମିତି ଶମ୍ଭୁନାଥ ଯେଉଁ ବିଶ୍ୱାସର ପାହାଡ଼ ଉପରେ ଠିଆ ହେଇ ଛାତିରେ ହାତ ଦେଇ ତା ଝିଅ ପାଇଁ ଗର୍ବ କରୁଥିଲା ସେ ବିଶ୍ୱାସର ପାହାଡ଼କୁ ତୁ ତା ପାଦ ତଳୁ ହଟେଇ ଦେଇଛୁ ମୁଁ କାହାକୁ ବି ଆଉ ବିଶ୍ୱାସ କରିବିନି ତତେ ତ ବିଶ୍ୱାସ କରିବିନି କରିବିନି ତା ସାଙ୍ଗରେ ମୋ ଝିଅକୁ ବି ବିଶ୍ୱାସ କରିବିନି ମାରିଦେବି ମୁଁ ତତେ ବି ମାରିବି ମୋ ଝିଅକୁ ବି ମାରିବି କହ ଅଞ୍ଜଳି କାହିଁ କହ ମୋତେ ଯଦି ଆପଣ ଅଞ୍ଜଳିକୁ ମାରିଦେବା କଥା ଚିନ୍ତା କରୁଛନ୍ତି ତାହେଲେ ଅଞ୍ଜଳି କେଉଁଠି ଅଛନ୍ତି ଜାଣିଥିଲେ ବି ମୁଁ କେବେ ବି କହିବିନି ତା ବଦଳରେ ଆପଣ ଯଦି ମୋତେ ମାରିଦେବେ ମାରନ୍ତୁ ରୁହ ଛୁଅନି ମୋ ପୁଅକୁ ଛି ସେ ମୁହଁ ସାରା କ'ଣ ହେଇଛି କ'ଣ ନା କ'ଣ ସେ ଡିଆଁ ରୋଗ ହେଇଥିବ ମୋ ପୁଅକୁ ଡେଇବ ଯାଅ ସିଆଡ଼େ ଯାଅ ତମ ମୁହଁ କ'ଣ ହେଇଛି ହାଡ଼ ଫୁଟି ନା କ'ଣ ଓଲା ଓଲା ଛି କି ରୋଗ ନା କି ରୋଗ ହେଇଥିବ ଆରେ ବାବୁ ଓଲା ମୋର ତ ମୁଁ ନେବାର ନାହିଁ ଛି ସକାଳୁ ସକାଳୁ ମଣିଷ କି ମୁହଁ ଦେଖିଲା ସନ୍ଧ୍ୟା ଦେଖିକି ସନ୍ଧ୍ୟା ପ୍ରତ୍ୟୁଷ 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 ରୁହ
ପ୍ରତ୍ୟୁଷ ପ୍ରତ୍ୟୁଷ କୁଆଡ଼େ ପଳାଉଛ? ରୁହ କହିଲି ନା। ନାଇଁ ସନ୍ଧ୍ୟା ଛାଡ଼ ମୋତେ, ମୋ ପାଖରେ ଦୂରେଇ ରୁହ, ଚାଲି ଯାଅ, ଚାଲି ଯାଅ, ଯାଅ, ଯାଅ। ପ୍ରତ୍ୟୁଷ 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 ପ୍ରତ୍ୟୁଷ, ମୁଁ ତମ ସ୍ତ୍ରୀ ପ୍ରତ୍ୟୁଷ, ମୁଁ ତମଠୁ ଅଲଗା କେମିତି ରହିପାରିବି? ରହିବାକୁ ପଡ଼ିବ ସନ୍ଧ୍ୟା, ରହିବାକୁ ପଡ଼ିବ, କାହିଁକି ନା ଯେଉଁ ହସ ମୁହଁକୁ ନେଇ ତମେ ଏତେ ଗର୍ବ କରୁଥିଲ, ଯେଉଁ ମୁହଁକୁ ନେଇ ତମେ ଏତେ ଖୁସି ଥିଲ, ସେ ମୋ ନଷ୍ଟ ହେଇସାରିଛି ସନ୍ଧ୍ୟା, ନଷ୍ଟ ହେଇସାରିଛି। ମୁଁ ଚାହିଁନି ତମେ ମୋତେ ଏ ଅବସ୍ଥା ଦେଖି ମୋତେ ଘୃଣା କର, ଛାଡ଼ ସନ୍ଧ୍ୟା ଛାଡ଼। ତମେ କେମିତି ଭାବିପାରିଲ ମୁଁ ତମକୁ ଘୃଣା କରିବି ବୋଲି? ମୁଁ ତମକୁ ଆଜି ବି ସେତିକି ଭଲ ପାଏ ପ୍ରତ୍ୟୁଷ, ଯେତିକି ଯେତିକି ତମକୁ ଆଗରୁ ପାଉଥିଲି। ଆଇ ଲଭ୍ ୟୁ ପ୍ରତ୍ୟୁଷ, ଆଇ ଲଭ୍ ୟୁ ପ୍ରତ୍ୟୁଷ, ଆଇ ଲଭ୍ ୟୁ। ତମେ ତମ ପାଖ ଦୂରେଇ ଯାଅ, ନହେଲେ ତମକୁ ଇଏ ରଗଡ଼େଇବ। ଯାଅ ଯାଅ ଯାଅ। କମନ୍ ପ୍ରତ୍ୟୁଷ, ତମେ କାହିଁକି ଏ ରୋଗକୁ ଏତେ ସିରିୟସ୍ଲି ନେଉଛ? ଏଇଟା ଏତେ ବି ବଡ଼ ରୋଗ ନୁହଁ, ଟ୍ରିଟମେଣ୍ଟ କଲେ ଠିକ୍ ହେଇଯିବ। ଯଦି ନ ହୁଏ ତାହେଲେ? ନହେଲେ ବି ସନ୍ଧ୍ୟା ତମ ପାଖରୁ ଦୂରେଇ ରହିପାରିବନି ପ୍ରତ୍ୟୁଷ, ଯଦି ତମେ ମୋ ପାଖରୁ ଦୂରେଇ ଯିବାକୁ ଚାହୁଁଛ ତାହେଲେ ଯାଅ, କିନ୍ତୁ ଗୋଟେ କଥା ମନେ ରଖ ପ୍ରତ୍ୟୁଷ, ଯଦି ତମେ କେବେ ବି ଫେର ତାହେଲେ ତାହେଲେ ଆଉ ସନ୍ଧ୍ୟାକୁ ପାଇବନି, ସେ ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଦେଇଥିବ। ପ୍ରତ୍ୟୁଷ, ରୋଗର ଟ୍ରିଟମେଣ୍ଟ ଏହା ନୁହଁ ଯେ ତମେ ସମସ୍ତଙ୍କ ପାଖରୁ ଦୂରେଇ ଯିବ। ତମେ କୁଆଡ଼େ ଯିବ? ହଁ, କେତେ ଦୂର ଯିବ? ଚାଲ ପ୍ରତ୍ୟୁଷ, କହିଲ ନା, ଚାଲ ଚାଲ ଆସ ପ୍ରତ୍ୟୁଷ ଆସ। ମୁଁ ଆଜି ବହୁତ ଖୁସି, ମେ ବେବି ବହୁତ ଖୁସି। ଚେନିଦି ଗଲା ପରେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମୁଁ ଏତେ ଖୁସି ହେଇଛି। ମୁଁ ଯେଉଁ ପ୍ଲାନ୍ କରିଥିଲି ସେ ପ୍ଲାନ୍ ମୋର ସକ୍ସେସ୍ ହେଇଗଲା, ମାଇ ଡିଅର୍ ସକ୍ସେସ୍ ହେଇଗଲା। ତା ମାନେ ତମେ ଚାହୁଁଥିଲ ପ୍ରତ୍ୟୁଷ ଘର ଛାଡ଼ି ଚାଲି ଯାଆନ୍ତୁ, ବଟ୍ ଆଣ୍ଟି ସେଥିରୁ ଆମକୁ କ'ଣ ମିଳିବ? ମମ୍ଙ୍କ ଡେଥ୍ର ରିଭେଞ୍ଜ ତମେ ସେ ସନ୍ଧ୍ୟା ଉପରେ ନନି ବିଚାରା ପ୍ରତ୍ୟୁଷ ଉପରେ କାହିଁକି ନେଉଛ? ଭୁଲ କହିଲୁ, ରିଭେଞ୍ଜ ତ ମୁଁ ସନ୍ଧ୍ୟା ଉପରେ ନେଉଛି, କାହିଁକି ନା ମୁଁ ଜାଣିଛି ସବୁଠୁ ବେଶୀ କଷ୍ଟ ଯଦି କିଏ ପାଉଥାଏ ସିଏ ହେଉଛି ସନ୍ଧ୍ୟା, ପ୍ରତ୍ୟୁଷ ନୁହେଁ। ପ୍ରତ୍ୟୁଷ ଖାଲି ମୋ ପାଇଁ ଗୋଟେ ମୋହରା, ଯାହାକୁ ସାମ୍ନାରେ ରଖି ମୁଁ ମୋ ଲକ୍ଷ୍ୟରେ ପହଞ୍ଚିପାରିବି। ତମ କଥା ବୁଝିଗଲି ଆଣ୍ଟି, ଠିକ୍ ଅଛି, ବଟ୍ ଆଗକୁ ଆଉ ସବୁ କ'ଣ ହବ? ସେଇଆ ଯାହା ଚାଷୀ ଚାହିଁବ। ଆଣ୍ଟି ତମେ କ'ଣ ଭାବୁଛ, ପ୍ରତ୍ୟୁଷ ଏ ଘରକୁ କେବେ ବି ଫେରିବେନି? ଫେରୁ କି ନ ଫେରୁ, ଫେରିଲେ ଭଲ, ନ ଫେରିଲେ ଆହୁରି ଭଲ। ସନ୍ଧ୍ୟାକୁ ପ୍ରତ୍ୟୁଷର ହସ ହସ ମୁହଁ ଭଲ ଲାଗେ ନା? ପ୍ରତ୍ୟୁଷ ତାର ହ୍ୟାଣ୍ଡସମ୍ ହିରୋ, ଚାର୍ମିଂ ହିରୋ। ଏବେ ମୁଁ ଦେଖିବି ସେ ସନ୍ଧ୍ୟା କେମିତି ତା ଚାର୍ମିଂ ହିରୋ ସହିତ ରହିବ। ହେଲେ ଆଣ୍ଟି ଏସବୁ କଲେ ମଲ୍ଲାର ତ ମୋ ପାଖକୁ ଆସିବେନି ନା? ଡାର୍ଲିଙ୍ଗ ତୁ କେତେ ଇନୋସେଣ୍ଟ, ଏତିକି ବି ବୁଝୁନୁ। ସନ୍ଧ୍ୟା ଯେତେବେଳେ ଦିନ ରାତି କାନ୍ଦିବ ସବୁକିଛି ଭୁଲିଯିବ ସିଏ, ଆଉ ସେତିକି ବେଳେ ସିଏ ଆମ ହାତ ମୁଠାକୁ ଆସିପାରିବ। ତାପରେ ଖାଲି ମହ୍ଲାର ନୁହେଁ,
ସବୁ କିଛି ତୋର ହବ। ବୁଝିଲୁ ନା ମୁଁ କ'ଣ କହୁଛି?